ହ୍ୟାଲୋ ଫ୍ରେଣ୍ଡସ୍, ଅଦ୍ଭୁତ ଦୁନିଆର ଅଦ୍ଭୁତ ରହସ୍ୟ। ଆପଣମାନଙ୍କ ନର୍କ ବିଷୟରେ ଜାଣନ୍ତି, ଯେଉଁଠି ମଲା ପରେ ଲୋକଙ୍କୁ ପକାଯାଏ? ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟମୟ ଦୁନିଆକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ରହସ୍ୟମୟ ଦୁନିଆର ସେକେଣ୍ଡ ଏପିସୋଡରେ ମୁଁ ଆଜି ଆପଣମାନଙ୍କୁ ନର୍କର ପାଞ୍ଚଟି ରାଜାଙ୍କ ବିଷୟରେ କହିବା ପାଇଁ ଯାଉଛି, ଯାହାଙ୍କ ବିଷୟରେ କୁହାଯାଏ କି ଏହିସବୁ ନର୍କର ରାଜାମାନେ ମିଶିକରି ଗୋଟେ ଏମିତି ସେନା ଗଠନ କରୁଛନ୍ତି, ଯେଉଁମାନେ ଗୋଟେ ଦିନ ନିଜର ଶକ୍ତି ବଳରେ ପୃଥିବୀରେ ରାଜ କରିବେ। ପ୍ରଥମରେ ବେଲପିଗଡ। ଏହାକୁ ଲେଜିନେସ୍ ଡିମୋନ ନାମରେ ଜଣାଯାଏ। କିଛି ଲୋକ କଥାକୁ ମାନିବା ତ ଇଏ ପ୍ରଥମେ ଗୋଟେ ଶକ୍ତିଶାଳୀ ଏଞ୍ଜେଲ ଥିଲା, କିନ୍ତୁ ପରେ ସେ ଭଲ ଏଞ୍ଜେଲ ମାନଙ୍କ ପରିବର୍ତ୍ତେ ଖରାପ ଏଞ୍ଜେଲ ମାନଙ୍କୁ ସମର୍ଥନ କଲା। ସେଥିପାଇଁ ତାକୁ ସ୍ୱର୍ଗରୁ ବାହାର କରି ନର୍କରେ ପକାଇ ଦିଆଗଲା, ଆଉ ସେ ସବୁଦିନ ପାଇଁ ସେଠାରେ ବନ୍ଦୀ ହୋଇ ରହିଗଲା। ଦ୍ୱିତୀୟ ନମ୍ବରରେ ଆଜାଜଲ। ଇଏ ବି ପ୍ରଥମେ ଗୋଟେ ଏଞ୍ଜେଲ ଥିଲା, ଯିଏକି ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କଲା, ଯାହାକୁ ପରେ ଗୋଟେ ଝିଅ ସହିତ ପ୍ରେମ ହୋଇଗଲା, ଯେଉଁ ଝିଅଟି ପୃଥିବୀରେ ରହୁଥିଲା। ଏମାନଙ୍କ ପିଲାମାନଙ୍କୁ ନେଫିଲିମ୍ ନାମରେ ଚିହ୍ନା ଯାଉଥିଲା, ଯେଉଁମାନେ କି ପରେ ପୃଥିବୀର କଳଙ୍କ ପାଲଟିଗଲେ। ଦେବତାମାନେ ସେମାନଙ୍କୁ ବିନାଶ କରିବା ପାଇଁ ଗୋଟେ ଝଡ଼ ସୃଷ୍ଟି କଲେ। ତାପରେ ଆଜାଜଲ ଗୋଟେ ବଡ଼ ଦାନବର ରୂପ ଧାରଣ କଲା, ଯିଏକି ପାପ ଆଉ କ୍ରୋଧକୁ ରିପ୍ରେଜେଣ୍ଟ କରେ। ତିନି ନମ୍ବରରେ ବେଲଜିବବ। ୟାକୁ ଲର୍ଡ ଅଫ୍ ଫ୍ଲାଇଜ୍ ନାମରେ ଜଣାଯାଏ, ଯାହାକୁ ଲୁସିଫରର ପରେ ସବୁଠୁ ଶକ୍ତିଶାଳୀ ଦାନବ ବୋଲି ମନାଯାଏ। ୟାର କେବେ ବି ମେଣ୍ଟୁନଥିବା ଭୋକ ୟାକୁ ଦୟାହୀନ ଶୈତାନ କରିଦିଏ, ଯିଏ ତାର ସାମ୍ନାରେ ଆସୁଥିବା ସବୁ ଜିନିଷକୁ ଧ୍ୱଂସ କରିଦିଏ, ଯିଏକି ଲୋଭକୁ ରିପ୍ରେଜେଣ୍ଟ କରେ। ଚାରି ନମ୍ବରରେ ଏସ୍ମୋଡିୟସ୍। ଇଏ ଗୋଟେ ଶକ୍ତିଶାଳୀ ଶୈତାନୀ ଦାନବ ଅଟେ। ୟାର ଉତ୍ପତ୍ତି ସବୁଠୁ ଅଶୁଦ୍ଧ ମଣିଷଠୁ ହେଲା, ଯିଏ କେବେ ଅସ୍ତିତ୍ୱରେ ଥିଲା। ଇଏ ସୋଡାମ ନାମକ ଗୋଟେ ଜାଗାର ରାଜା ଥିଲା, ଯାହାକୁ ପାପର ନଗରୀ ନାମରେ ଜଣାଯାଉଥିଲା। ଏହି ଜାଗାର ବର୍ଣ୍ଣନା ପୌରାଣିକ ବହିମାନଙ୍କରେ ଅଛି। ଏସ୍ମୋଡିୟସ୍ ସେଠାକାରେ ସବୁଠୁ ଭ୍ରଷ୍ଟ ମଣିଷ ଥିଲା, ଯିଏକି ନର୍କରେ ପହଞ୍ଚିଲା ପରେ ଗୋଟେ ଦାନବ ରୂପରେ ଜନ୍ମ ନେଲା, ଯିଏକି ପାପକୁ ରିପ୍ରେଜେଣ୍ଟ କରେ। ପାଞ୍ଚ ନମ୍ବରରେ ଲୁସିଫର। ୟାକୁ ସବୁଠାରୁ ଭୟଙ୍କର ରାକ୍ଷସ କୁହାଯାଏ, ଯିଏକି ପ୍ରଥମେ ଏଞ୍ଜେଲ ମାନଙ୍କର ସର୍ଦ୍ଦାର ଥିଲା। ଲୁସିଫର ଏଞ୍ଜେଲ ମାନଙ୍କ ଭିତରେ ସବୁଠାରୁ ସୁନ୍ଦର ଥିଲା, କିନ୍ତୁ ତାପରେ ତା ଭିତରେ ଅହଙ୍କାର ସକାଶୁ ସେ ନିଜକୁ ଈଶ୍ୱରଙ୍କ ସହିତ ତୁଳନା କଲା। ପୁଣି ସେ ଈଶ୍ୱରଙ୍କ ସହିତ ବିଦ୍ରୋହ ଆରମ୍ଭ କରିଦେଲା, କିନ୍ତୁ ଏଥିରେ ଲୁସିଫର ହାରିଗଲା। ତାପରେ ତାକୁ ନର୍କକୁ ଫିଙ୍ଗି ଦିଆଗଲା। ଲୁସିଫର ଆଜି ବି ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ନର୍କରେ ତାର ସେନା ତିଆରି କରୁଛି। ଫ୍ରେଣ୍ଡସ୍, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। Please subscribe, like and share. Thank you so much.